ରାବଣ ଛାତିରେ ଯେତେବେଳେ ରାମଙ୍କ ସ୍ୱର ବାଜିଲା, ରାବଣ ଆଜି ଭୂମିରେ ପଡ଼ିଛି। ପଚାରୁଛି ପ୍ରଭୁଙ୍କୁ, କହୁଛି ପ୍ରଭୁ, ମୁଁ ଆପଣଙ୍କ ଠାରୁ ବହୁତ ଗୁଣରେ ଯୋଦ୍ଧା, ବହୁତ ଶକ୍ତି ମୋର ଆପଣଙ୍କ ଠାରୁ ଅଧିକା, ମୋର ସୈନ୍ୟ ଆପଣଙ୍କ ସୈନ୍ୟ ଠାରୁ ବହୁତ ଅଧିକା, ତଥାପି ମୁଁ ଯୁଦ୍ଧରେ ହାରିଗଲି। ପ୍ରଭୁ କହିଲେ, ଦଶାନନ, ତୁମେ ଯୁଦ୍ଧରେ ହାରିବାର ପ୍ରଥମ କାରଣ ତମର ଗର୍ବ, ଆଉ ଦ୍ୱିତୀୟ କାରଣ ତମ ଭାଇ ତମ ସହ ଅଭିମାନ କରି ତମଠାରୁ ଦୂରେଇ ଯାଇଥିଲା। ଆଉ ମୁଁ ଯୁଦ୍ଧରେ ଏଇଥିପାଇଁ ଜିତିଲି, ମୋ ଭାଇ ମୋ ପାଖରେ ଥିଲା। ମନେ ରଖନ୍ତୁ ଆପଣମାନେ, ଯଦି ଗୋଟିଏ ପରିବାରରେ ଭାଇମାନେ ଏକାଠି ଥିବେ ନା, ତାଙ୍କୁ ପୃଥିବୀର କୌଣସି ଶକ୍ତି ନାହିଁ ଅଲଗା କରିବା ପାଇଁ। ସମସ୍ତେ ମିଳିମିଶି ଏକାଠି ରହିବା ପାଇଁ ଚେଷ୍ଟା କରନ୍ତୁ।